ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜି ମିନି ବ୍ଲଗ୍କୁ। ତ ବର୍ଷା କେତେ ଜୋର ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ପୁଅ ଏଠି ତାର ପୁରା ବଦମାସି କରୁଛି। ତ ଏଇ ବର୍ଷା ପାଗରେ ଚିକେନ୍ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ନିହାତି କହିବେ। ମୋତେ ତ ବହୁତ ଭଲ ଲାଗେ। ସେଇଥିପାଇଁ ଇଚ୍ଛା ହେଲା ଯେ ଟିକେ ଚିକେନ୍ ତରକାରୀ ଖାଇବା ପାଇଁ। ତ ମୁଁ ଚାଲିଗଲି ରୋଷେଇ ଘରକୁ ଆଉ ସ୍ୱାମୀକୁ ପଠାଇ ଦେଇଥିଲି ଚିକେନ୍ ପାଇଁ, ସିଏ ବି ନେଇ ଆସିଲେ। ତ ତାଙ୍କୁ ଦେଇଦେଲି ମୁଁ ଏଠି ଧୋଇବା ପାଇଁ, କାହିଁକିନା ସିଏ ଚିକେନ୍ ବହୁତ ବଢ଼ିଆ ସେ ଧୁଅନ୍ତି ଆଉ ସିଏ ମୋତେ କାମ କଲାବେଳେ ବହୁତ ହେଲ୍ପ କରନ୍ତି, ଆଉ ଯେଉଁଟା ମୋତେ ବହୁତ ଭଲ ଲାଗେ ଆଉ କହିବାକୁ ଟିକେ ବି ଖରାପ ଲାଗେନି। ତ ସିଏ ଏଠି ମୋର ଚିକେନଟାକୁ କରିଦେଲେ ପୁରା ମ୍ୟାରିନେଟ୍। ତ ସିଏ ଚିକେନ୍ ମ୍ୟାରିନେଟ୍ କରିବା ଭିତରେ ମୋ ପୁଅ ଚାଲି ଆସିଲା। ଯେଉଁ ଚକୋଲେଟ୍ଟା ତା ପାଇଁ ଆଣିଥିଲି, ସେଇଟା ପୁରା କ୍ରକୋଡାଇଲ୍ ଥିଲା ଆଉ ସେ ସେଇଟାକୁ ଖାଇବାକୁ ଚାହୁଁନଥିଲା, ଯେ କ୍ରକୋଡାଇଲ୍ଟା ଖାଇଦେଲେ ଖଣ୍ଡିଆ ହେଇଯିବ ବା ସେ ସେମିତି କ'ଣ ଏମିତି ଗପୁଥିଲା। ଆଉ ଏଠି ମୁଁ କ'ଣ କଲି, ଆଳୁଟାକୁ ପୁରା ବଢ଼ିଆ ସେ କଡ଼ା କରିକି ଭାଜି ଦେଇଛି। ତ ଦେଖିପାରୁଥିବେ, ଆଳୁ ଭାଜିଟା କେତେ ସୁନ୍ଦର ହେଇଛି। ସୁନ୍ଦର କି କ'ଣ ମୁଁ ତ ଜାଣିନି, କିନ୍ତୁ ଆଳୁଟା ପକାଇ ଦେଇ ଯାଇଥିଲି, ଯେଉଁଟାକି ସେ ଟିକେ ଟିକେ ଲାଲ ହେଇଯାଇଛି। ଆଖିକି ତ ମୋତେ ବହୁତ ବଢ଼ିଆ ଦେଖାଗଲା। ତ ଛାଡ଼ନ୍ତୁ, ଆଉ ସିଏ ଚିକେନ୍ ଆଣିବାକୁ ଯିବା ଭିତରେ ମୁଁ ଏଠି ସବୁ ମସଲାପାତି ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, ବାକି ସବୁ ପୁରା ପ୍ରିପେୟାର ମୋର ହେଇଯାଇଛି। ବାକି ଖାଲି ମୁଁ ଚୁଲିଟା ଲଗେଇବି ଆଉ ଚିକେନଟା ରାନ୍ଧିବି। ତ ମୁଁ ଆଜି ମୋର ଚିକେନଟା କେମିତି ରାନ୍ଧୁଛି, ସେଇଟା ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଏବେ କଢ଼େଇ ବସେଇ ଦେବା ଚୁଲିର। ଏଠି ମୁଁ କଢ଼େଇ ବସେଇ ଦେଇଛି, ତେଲରେ ଟିକେ ଚିନି ବି ଦେଇ ଦେଇଛି। ତ ଚିନି ଗରମ ହେଇ ଆସିଲା ପରେ ମୁଁ ଏଠି ପିଆଜ ଆଉ କଞ୍ଚା ଲଙ୍କାଟା ଦେଇଦେଲି। ପିଆଜ କଞ୍ଚା ଲଙ୍କାଟାକୁ ପୁରା ବଢ଼ିଆ ସେ ଲାଲ କଲର୍, ପୁରା ବ୍ରାଉନି କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଭାଜି ସାରିଲା ପରେ ଦେଇଦେବା ଏଠି ଅଦା ରସୁଣ। ତ ରସୁଣକୁ ଟିକେ ଭଲସେ ମାନେ ଏମିତି କ'ଣ ସେଇଟାକୁ କରିସାରିଲା ପରେ, ମାନେ ଗୋଳେଇ ସାରିଲା ପରେ ସେଥିରେ ଦେଇଦେବା ସବୁ ବେସିକ୍ ମସଲା, ଯେଉଁ ଗୁଣ୍ଡ ମସଲା ଗୁଡ଼ା ଅଛି, ଧଣିଆ, ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ବାସ୍, ଏଗୁଡ଼ା ସବୁ ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା। ମସଲା ଟିକେ ଆଗେ ଦେଇଦେବେ ଲାଲ ମିର୍ଚ, କାହିଁକିନା ଲାଲ ମିର୍ଚ ଦେଇଦେଲେ ତରକାରୀର କଲର୍ଟା ପୁରା ବହୁତ ବଢ଼ିଆ ଆସେ। ତ ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ମୁଁ ସେଇଟା ଦେଇ ଦେଇଥିଲି। ତ ମସଲା ହେଇସାରିଲା ପରେ ଦେଇଦେଲି ମୁଁ ଟମାଟୋ। ଟମାଟୋଟାକୁ ତା ସାଙ୍ଗରେ ଦେଇଦେଲି ଟିକେ ପାଣି, ମସଲାଟା ଭଲସେ ସିଝିଯିବା ପାଇଁ। ତ ମସଲାଟା ଭଲସେ ହେଇସାରିଲା ପରେ ଦେଇ ଦେଇଥିଲି ମୁଁ ଚିକେନ୍। ଆଉ ଚିକେନଟାକୁ ଭଲସେ ଗୋଳେଇ ଗାଳେଇକି ଏଠି ମୁଁ ଦେଇଦେଲି ଘୋଡ଼େଇ। ତ ଘୋଡ଼େଇକି ଖୋଲି ସାରିଲା ପରେ ଦେଖନ୍ତୁ, ଚିକେନଟା ମୋର ଇନଷ୍ଟାଣ୍ଟ ପୁରା କେମିତି କଷା ହେଇଗଲା। ତାପରେ ଦେଇଦେଲି ମୁଁ ଭାଜି ଆଳୁ। ତ ଭାଜି ଆଳୁ ଦେଇ ସାରିଲା ପରେ କିଛି ଚିକେନ ମୁଁ ଏଠି କାଢ଼ିଦେଲି ମୋ ପୁଅ ପାଇଁ, କାହିଁକିନା ସିଏ ଟିକେ କଷା ଖାଇବାକୁ ବହୁତ ଭଲ ଲାଗେ, ଭାରି ପେଟ କାବୁରାଟା। ତ ସେଥିପାଇଁ ତା ପାଇଁ 2 ପିସ୍ ଚିକେନ ମୁଁ ଏଠି କାଢ଼ିଦେଲି। ତ ଚିକେନ କାଢ଼ି ସାରିବା ପରେ ସେଥିରେ ମୁଁ ଦେଇଦେଲି ପାଣି। ତ ପାଣି ଦେଇ ସାରିଲା ପରେ ବି ଦେଖନ୍ତୁ, ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। କ'ଣ ପାଟିରୁ ଲାଳ ବାହାରି ପଡ଼ୁଛି ନା ନାହିଁ? ତ ଏଠି ତରକାରୀ ମୋର ଫୁଟୁ ଫୁଟୁ ସେପଟରେ ବାହାରେ ଦେଖନ୍ତୁ, କେତେ ସୁନ୍ଦର ବର୍ଷା ହେଉଥିଲା। ସେଇ ବର୍ଷାକୁ ଦେଖିକି ମୋତେ ଚିକେନ ଖାଇବାକୁ ଇଚ୍ଛା ହେଲା। କିନ୍ତୁ ଏପଟେ ଦେଖନ୍ତୁ, କେତେ ଜୋରରେ ଖରା, ଆଉ ଏ ଖରା ଦେଖିକି ମୋତେ ସନ୍ତୁଳା ଖାଇବାକୁ ଇଚ୍ଛା ହେଲାଣି। ତ ଛାଡ଼ନ୍ତୁ ସେ କଥା, ଚିକେନ ରାନ୍ଧିଛି ଯେହେତୁ ମୁଁ ଖାଇବି। ରହିଲି, ଟାଟା।